ପ୍ରଥମ ଥର ଭୋଟ ଦେବାର ଅନୁଭୂତି ସ୍ମୃତି ହୋଇ ରହିଥାଏ। ମନେ ପକାଇଲେ ଖୁବ୍ ଖୁସି ଲାଗେ। କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରତିଭା ମଞ୍ଜରୀ ନାୟକ ଓ ଜୟଦେବ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସତ୍ୟପ୍ରିୟ ବେହେରା ବଖାଣିଛନ୍ତି ପ୍ରଥମ ଭୋଟ ଦେବାର ଅନୁଭୂତି। ମାନେ ବହୁତ ଖୁସି ଲାଗେ, କାହିଁକି ନା ଦେଇନଥିବ ଯୋଉ ଜିନିଷଟା, ମାନେ ଫାଷ୍ଟ ଲୋକ ଯାଉଛନ୍ତି ଭୋଟ ଦେବା, ନେତା ବାଛିବା ବୋଲି, ସେ ଖୁସି ଲାଗେ। ଆଉ ମନ ଭିତରେ ତ ଗୋଟେ ଉତ୍ସାହ ଆସିଥାଏ, ଦେବି ନାଇଁ ଲୋକଟାକୁ, ମାନେ ପ୍ରତିନିଧିତ୍ୱ ବାଛିବି ଗୋଟେ ଭଲ ହେଲେ କି କଣ, ଏମିତି ଚିନ୍ତା କରିକି ଦଉ, ଭୋଟ ଦଉ। ଆଉ ସେତେବେଳେ କେମିତି, କୋଉଥିରେ ବାଲାଟ ପେପର ଦଉଥିଲେ ନା? ସେତେବେଳେ ବାଲାଟ ପେପର ଦଉଥିଲେ ତ ଜାଣିପାରିବୁନି ଆମେ, ସବୁ ବତଉଥିଲେ ଏମିତି କରିବ ସେମିତି କରିବ ବୋଲି, ଆଉ ଷ୍ଟାମ୍ପ ମାରିକି ଦିଆ ହଉଥିଲା। ବହୁତ ଖୁସି ଲାଗିଥିଲା ଏବଂ ମୁଁ ଆଶା କରିଥିଲି ମୁଁ ଏ ଭୋଟଟି ଦେଉଛି, ତେଣୁ ମୋର ଗୋଟେ ଆଶା ଥିଲା ଯେ ମୁଁ ଏ ଭୋଟଟି ମୁଁ ଦେଉଛି, କିନ୍ତୁ ମୋତେ କିଏ ଭୋଟ ଦେବ, ମୁଁ ସେଇ ଆଶା ନେଇ ଆଜି ଜୟଦେବ ନିର୍ବାଚନ ମଣ୍ଡଳୀରେ ସ୍ଥାପିତ ହେଇଛି। ଏବଂ ସମସ୍ତ ମା ମାଉସୀ ଗୁରୁଜନମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କ ବହୁମୂଲ୍ୟ ଭୋଟଟି ମାନେ ବେକାର ନ ହେଉ, ଉଚିତ ପ୍ରାର୍ଥୀ ଦେଖିକି ଚୟନ କରନ୍ତୁ।